Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆମେରିକାରେ ଗଢ଼ି ଉଠିଥିବା ସଭ୍ୟତାମାନ ମାୟା, ଆଜଟେକ୍, ଇନକା। ଏହି ସଭ୍ୟତା ଯେଉଁ ଆମେ ଦେଖିବା ତିନୋଟି, ସେଥିର three mark question answer discussion କରୁଛେ। ଟୁ ମାର୍କ ସରିଯାଇଛି, ଥ୍ରୀ ମାର୍କର ପାର୍ଟ ୱାନ୍ ମଧ୍ୟ ସରିଯାଇଛି। ପାର୍ଟ ୱାନ୍ରେ ଯେଉଁ ସବୁ କ୍ୱେଶ୍ଚନ୍ ମାନେ ରହିଛି, କିଛି କିଛି ଏଇ ଯେଉଁ ତିନୋଟି କ୍ୱେଶ୍ଚନ୍ ରହିଲା, ଏଟା, ଏଟା ଆଉ ଏଟା ରିପିଟେଡ଼୍ ରହିଛି, ଯାହାକି ମୁଁ ପାର୍ଟ ୱାନ୍ରେ ଡିସ୍କସନ୍ କରିଛି। ତୁମେମାନେ ଚେକ୍ କରିପାର ପ୍ଲେଲିଷ୍ଟ। ଆଜି ଆମେ ଏଇଠାରୁ ଆରମ୍ଭ କରିବା। ଇନକା ସଭ୍ୟତାର ରାଜନୈତିକ ଅବସ୍ଥା ଉପରେ ଆଲୋକପାତ କର। ରାଜା ବା ସାପା ଇନକା ଥିଲେ ରାଜ୍ୟ ଶାସନର ମୁଖ୍ୟ। ତାଙ୍କ ପରେ ରହିଥିଲେ ଉଇଲାକ୍ ଉମୁ ବା ମୁଖ୍ୟ ପୁରୋହିତ। କେତେକ ଐତିହାସିକ ତାଙ୍କୁ ପ୍ରଧାନମନ୍ତ୍ରୀ ବୋଲି ଚିହ୍ନିତ କରିଥାନ୍ତି। 16 ଜଣ ସମ୍ଭ୍ରାନ୍ତମାନଙ୍କୁ ନେଇ ଏକ ପରିଷଦ ଗଠିତ ହୋଇଥିଲା। ଏହି ପରିଷଦ ଶାସନ ସମ୍ବନ୍ଧୀୟ ସମସ୍ତ ନିଷ୍ପତ୍ତି ନେଇପାରୁଥିଲେ। ପ୍ରାଦେଶିକ ଶାସନ ଭିନ୍ନ ଥିଲା। ପ୍ରତ୍ୟେକ ଗୃହର ପୁରୁଷ ମୁଖ୍ୟ କର ପ୍ରଦାନ କରୁଥିଲେ। 100 ଜଣ କର ପ୍ରଦାନକାରୀଙ୍କ ଉପରେ କରୁକା ନାମକ ଜଣେ ମୁଖ୍ୟ ରହୁଥିଲେ। ସେ ରାଜ୍ୟ ପାଇଁ ଯୁଦ୍ଧ କରିବା ସୈନିକମାନଙ୍କୁ ଚୟନ କରୁଥିଲେ। ଏଇ କରୁକା ପ୍ରତ୍ୟେକ ପ୍ରଦେଶରୁ ଆସୁଥିବା ସୈନିକମାନଙ୍କୁ ନେଇ ରାଜାଙ୍କ ପାଇଁ ଉପଯୁକ୍ତ ସୈନ୍ୟବାହିନୀ ଗଢ଼ି ଉଠିଥିଲା। ଏହିପରି ଭାବରେ ଏହି ଇନକା ସଭ୍ୟତା ରାଜ୍ୟର ଶାସନ ପରିଚାଳିତ ହେଉଥିଲା। ଦେଖିବା ଇନକା ସଭ୍ୟତାର ଅର୍ଥନୀତି ବିଷୟରେ। ଇନକା ସାମ୍ରାଜ୍ୟର ଅର୍ଥନୀତିର କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ପରିଚାଳିତ ହେଉଥିଲା। କର ଦୁଇ ପ୍ରକାର ପଦ୍ଧତିରେ ଆଦାୟ କରାଯାଉଥିଲା। ଦୁଇ ପ୍ରକାର, ଯେମିତିକି ଲୋକମାନେ ପଦାର୍ଥ, ଲୁଗା, ଶସ୍ୟ ଆଦିକୁ କର ରୂପେ ପ୍ରଦାନ କରୁଥିଲେ। ଅନ୍ୟମାନେ କର ବାବଦକୁ ଶସ୍ୟ କ୍ଷେତ୍ରରେ କାମ କରୁଥିଲେ ଅଥବା ରାଜ୍ୟର ସୈନିକ ରୂପେ କାର୍ଯ୍ୟରତ କରି କର ପ୍ରଦାନ କରୁଥିଲେ। ଏହା ବଦଳରେ ରାଜ୍ୟ ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ମୁଖ୍ୟତଃ କୃଷି ଉପରେ ଇନକା ସାମ୍ରାଜ୍ୟ ଥିଲା ନିର୍ଭରଶୀଳ। କାହା ଉପରେ? କୃଷି ଉପରେ। ଆଦାୟ କରାଯାଉଥିବା ଅର୍ଥ ଜନକଲ୍ୟାଣ ତଥା ରାଜ୍ୟ ରକ୍ଷା କାର୍ଯ୍ୟରେ ବ୍ୟୟିତ ହେଉଥିଲା। ଏବେ ଦେଖିବା ଇନକା ସଭ୍ୟତାର କଳା ଓ ସ୍ଥାପତ୍ୟ। କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ଇନକାମାନେ ଥିଲେ ସୁନିପୁଣ। ବସ୍ତ୍ର ବୟନ କ୍ଷେତ୍ରରେ ଅବଲମ୍ବନ କରିଥିବା ବିଭିନ୍ନ କୌଶଳ ତାଙ୍କୁ ପୃଥିବୀ ପ୍ରସିଦ୍ଧ କରାଇଥିଲା। କୁସ୍କୋ ନଗରୀର ପରିକଳ୍ପନା ଇନକା ଯନ୍ତ୍ରୀମାନଙ୍କର ପାରଦର୍ଶିତାକୁ ସୂଚାଇ ଦେଇଥାଏ। ସେମାନଙ୍କ ଦ୍ୱାରା ପଥରରେ ବିଭିନ୍ନ ମନ୍ଦିରମାନ ନିର୍ମାଣ କରାଯାଇଥିଲା। ବର୍ତ୍ତମାନର ବଲିଭିଆରେ ଏହି ମନ୍ଦିରର ଅବସ୍ଥିତି ଦେଖିବାକୁ ମିଳିଥାଏ। ପ୍ରସ୍ତର ଦେହରେ ଅଙ୍କିତ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ ସେମାନଙ୍କ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ସେମାନେ ମଧ୍ୟ ଥିଲେ ମୃତ୍‌କଳାରେ ସୁନିପୁଣ। ସେମାନଙ୍କର ମୃତ୍‌ଶିଳ୍ପ ବେଶ୍ ପ୍ରସିଦ୍ଧି ଅର୍ଜନ କରିଥିଲା। ଏବେ ଦେଖିବା ଥ୍ରୀ ମାର୍କର ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମ କ୍ୱେଶ୍ଚନ୍ ରହିଛି ମାୟା ସଭ୍ୟତାର ଅସ୍ତ୍ରଶସ୍ତ୍ର। ମାୟା ସଭ୍ୟତାର ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ ଏବଂ ଶିକାର ପାଇଁ ମାୟା ସଭ୍ୟତାର ଅଧିବାସୀମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଆଟଲାଟି ଥିଲା ସେମାନଙ୍କର ପ୍ରସିଦ୍ଧ ଅସ୍ତ୍ର। ଏହାର ଅଗ୍ରଭାଗ ଥିଲା ତୀକ୍ଷ୍ଣ ଏବଂ ମୁନିଆ ଏବଂ ଏହା 1.5 ଫୁଟ ଲମ୍ବର ଏକ ବାଡ଼ି ସହିତ ସଂଯୁକ୍ତ ହୋଇଥିଲା। ତେଣ୍ଟା ପରି ଏହାକୁ ବ୍ୟବହାର କରାଯାଉଥିଲା। ଧନୁ ଏବଂ ତୀର ଥିଲା ସେମାନଙ୍କର ଅନ୍ୟ ଏକ କ'ଣ? ଅନ୍ୟ ଏକ ଅସ୍ତ୍ର ବା ଆୟୁଧ। ସେମାନେ ମଧ୍ୟ ପବନ ଚାଳିତ ବନ୍ଧୁକ ବ୍ୟବହାର କରୁଥିଲେ। ସେମାନେ ମଧ୍ୟ ଦୁଇ ହାତିଆ ଖଣ୍ଡାର ବ୍ୟବହାର ଶିଖିଥିଲେ। ଏଇଟା ଦୁଇ ହାତିଆ ଖଣ୍ଡାର ବ୍ୟବହାର ଶିଖିଥିଲେ। ମାୟା ସଭ୍ୟତାର ଯୋଦ୍ଧାମାନେ ଖରଖଚିତ ସାଞ୍ଜୁ ପରିଧାନ କରୁଥିଲେ। ସେମାନେ କାଷ୍ଠ ବା ଚମଡ଼ା ନିର୍ମିତ ଢାଲ ମଧ୍ୟ ବ୍ୟବହାର କରୁଥିଲେ। ଯୁଦ୍ଧ କ୍ଷେତ୍ରରେ ମାୟା ସଭ୍ୟତାର ସୈନିକମାନେ ନିର୍ଭୀକ ଭାବରେ ଅବତୀର୍ଣ୍ଣ ହେଉଥିଲେ। ମାୟା ସଭ୍ୟତାର ଅଧିବାସୀମାନେ ଅଳ୍ପ ସଂଖ୍ୟକ ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ ମଧ୍ୟ ସେଗୁଡ଼ିକ କାର୍ଯ୍ୟକ୍ଷମ ତଥା ଫଳପ୍ରଦ ଥିଲା। ସେଗୁଡ଼ିକ ସାହାଯ୍ୟରେ ଶିକାର ଏବଂ ଯୁଦ୍ଧ ଜୟ ଅନାୟାସରେ ସମ୍ଭବ ହୋଇପାରୁଥିଲା। ଏଇ ଦୁଇଟି କ୍ୱେଶ୍ଚନ୍ ରିପିଟେଡ଼୍ ରହିଛି ଏବଂ ଏ କ୍ୱେଶ୍ଚନ୍ଟା ମାୟା ସଭ୍ୟତାର ରାଜନୈତିକ ଅବସ୍ଥା ଆମେ ପାର୍ଟ ୱାନ୍ରେ ଡିସ୍କସନ୍ କରିସାରିଛେ, ଏଇଟା ବିରେ। ତାପରେ ସିରେ ମାୟା ସଭ୍ୟତାର ଲିଖନ ପ୍ରଣାଳୀ, ଏଇଟା ସିରେ ମଧ୍ୟ ଡିସ୍କସନ୍ କରିସାରିଛେ ପାର୍ଟ ୱାନ୍ରେ। ଦେଖିପାରିବ ତମେ, ପ୍ଲେଲିଷ୍ଟରେ ସେଇ ଭିଡ଼ିଓ ପାଇଯିବ। ଏବେ ଦେଖିବା ମାୟା ସଭ୍ୟତାର ଧର୍ମ। ମାୟା ସଭ୍ୟତାର ଧର୍ମ, ବହୁ ଦେବାଦେବୀର ସେମାନେ ପୂଜା କରୁଥିଲେ। ମାୟାମାନେ, ମାୟା ସଭ୍ୟତାର ଲୋକମାନେ ବହୁ ଦେବାଦେବୀଙ୍କୁ ପୂଜା କରୁଥିଲେ। ପ୍ରକୃତିର ବିଭିନ୍ନ ଶକ୍ତି, ଯେମିତିକି ସୂର୍ଯ୍ୟ, ବର୍ଷା, ପୃଥିବୀ, ଆକାଶ ସହିତ ଦେବାଦେବୀ ଦେବତାମାନେ ସମ୍ବନ୍ଧିତ ଥିଲେ। ମୁଖ୍ୟ ଦେବତା ଥିଲେ ଇଟାମ୍ନା, ସୃଷ୍ଟିର ଓ ଜ୍ଞାନର ଦେବତା, ଚାଆକ୍, ବର୍ଷା ଦେବତା, କୁକୁଲକାନ୍, ପକ୍ଷୀଧାରୀ ସାପ ଆଦି ପ୍ରମୁଖ। ପୂଜା ଓ ଆଚାର। ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଯଜ୍ଞ, ନୃତ୍ୟ, ଉପବାସ ଓ କେତେକ ସମୟରେ ମାନବ ବଳି ମଧ୍ୟ ହେଉଥିଲା। ପୂଜାରୀଙ୍କର ଭୂମିକା। ପୂଜାରୀମାନେ ଧର୍ମୀୟ ଆଚାର, କ୍ୟାଲେଣ୍ଡର ଓ ଭୂଗୋଳ ଗଣନାର ଦାୟିତ୍ୱ ନେଇଥିଲେ। ମୃତ୍ୟୁ ପରବର୍ତ୍ତୀ ବିଶ୍ୱାସ। ମୃତ୍ୟୁ ପରେ ଆତ୍ମା ଅନ୍ୟ ଲୋକ ବା ଜିୱାଲାକୁ ଯାଏ ବୋଲି ଏହି ମାୟା ସଭ୍ୟତାର ଲୋକମାନେ ବିଶ୍ୱାସ କରୁଥିଲେ। ପୁନର୍ଜନ୍ମ ଓ ଆତ୍ମାର ଅମରତ୍ୱରେ ଆସ୍ଥା କରୁଥିଲେ ଏହି ମାୟା ସଭ୍ୟତାର ଲୋକମାନେ। ଏବେ ଦେଖିବା ଆଜଟେକ୍ ସଭ୍ୟତାର କଳା ଓ ସ୍ଥାପତ୍ୟ। ଆଜଟେକ୍ କଳା ଓ ସ୍ଥାପତ୍ୟରେ ପ୍ରସିଦ୍ଧି ଲାଭ କରିଥିଲା। ଜଣେ ମଣିଷ କାନ୍ଧରେ କଙ୍କାଳ କନ୍ଧେଇ ଥିବା ଆଜଟେକ୍ ସଭ୍ୟତାର ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଏହା ଜୀବନ ଏବଂ ମୃତ୍ୟୁର ସଂକେତ ବହନ କରିଥାଏ। ଏଇଟା ଦେଖ ଚିତ୍ର। ମାୟା ସଭ୍ୟତାରେ ବ୍ୟବହୃତ ମୁଖା ମଧ୍ୟ ଆଜଟେକ୍ ମାନେ ବ୍ୟବହାର କରୁଥିଲେ। ସେମାନେ ନଗର ନିର୍ମାଣରେ ନିପୁଣ ଥିଲେ। ସେମାନେ ସରଗଛର ଦଣ୍ଡ ବିଛାଇ ଏବଂ ତା ଉପରେ କାଦୁଅର ପ୍ରଲେପ ଦେଉଥିଲେ ଏବଂ ଟେକ୍ସକୋକୋ ହ୍ରଦ, ମନେ ରଖିଥାଅ, ଟେକ୍ସକୋକୋ ହ୍ରଦ ନିକଟରେ ଏକ କୃତ୍ରିମ ଦ୍ୱୀପ, 2 ମାର୍କରେ ଡିସ୍କସନ୍ କରିଛେ, ଚିନାମ୍ପସ୍ ନିର୍ମାଣ କରିଥିଲେ। ସରଗଛର ଦଣ୍ଡ ଏବଂ ସେଥିରେ କାଦୁଅର ପ୍ରଲେପ ଦେଇ ଗୁଳ୍ମ ରୋପଣ କରି ସେମାନେ ଏହା ନିର୍ମାଣ କରିଥିଲେ। ସେମାନେ ଆଜଟେକ୍ ମାନଙ୍କର ରାଜଧାନୀ ଟେନୋଚିଟିଟ୍ଲାନ୍ ନଗରକୁ ଅପୂର୍ବ ଶୈଳୀରେ ନିର୍ମାଣ କରିଥିଲେ। ସେମାନଙ୍କର ଅଧିକାଂଶ ମନ୍ଦିର ଯୁଦ୍ଧ ଦେବତା ଓ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା। ଆଜଟେକ୍ ସଭ୍ୟତାର ଶିକ୍ଷା ବିଷୟରେ ଦେଖିବା। 14 ବର୍ଷ ପର୍ଯ୍ୟନ୍ତ ପିଲାର ଶିକ୍ଷା ତାର ପିତାମାତାଙ୍କ ଉପରେ ନ୍ୟସ୍ତ ଥିଲା। କାଲପୁରି କିନ୍ତୁ ଏହାକୁ ତଦାରଖ କରୁଥିଲା। ବୃଦ୍ଧମାନଙ୍କର ବଚନ ପୁସ୍ତକରୁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। କେଉଁ ପୁସ୍ତକ? ସେଇଙ୍ଗ ଅଫ୍ the old, ବୃଦ୍ଧମାନଙ୍କର ବଚନ ପୁସ୍ତକରୁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଫଳରେ ସେମାନେ ବୃଦ୍ଧମାନଙ୍କର ଉପଦେଶକୁ ଗ୍ରହଣ କରି ସେହି ଅନୁସାରେ କାର୍ଯ୍ୟ କରୁଥିଲେ। ଶିକ୍ଷା ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ମନେ ରଖିଥାଅ। କେଉଁ କେଉଁ ଦୁଇ ଭାଗରେ? ତେଲପୋଚକାଲି ଏବଂ କାଲମେକାକ୍ ଦୁଇ ଭାଗରେ। ତେଲପୋଚକାଲି ଛାତ୍ରମାନଙ୍କୁ ସାମରିକ ଶିକ୍ଷା ପ୍ରଦାନ କରୁଥିଲା ଏଇଟା। କାଲମେକାକ୍ ଛାତ୍ରମାନଙ୍କୁ ଉଚ୍ଚତର ଶିକ୍ଷା, ଲିଖନ ପ୍ରଣାଳୀ, ଜ୍ୟୋତିଷ, ଧର୍ମ ସମ୍ବନ୍ଧୀୟ ଶିକ୍ଷା ଆଦି ପ୍ରଦାନ କରୁଥିଲା। ଆଜଟେକ୍ ସଭ୍ୟତାର ଶିକ୍ଷା ବ୍ୟବସ୍ଥା ଥିଲା ସମ୍ପୂର୍ଣ୍ଣ ରୂପେ ସନ୍ତୁଳିତ। ଆଜଟେକ୍ ସଭ୍ୟତାର ସାମାଜିକ ଜୀବନ ବିଷୟରେ ଦେଖିବା। ଆଜଟେକ୍ ସମାଜ ଥିଲା ଏକ ସନ୍ତୁଳିତ ସମାଜ। ସମାଜର ମୁଖ୍ୟ ଆକର୍ଷଣ ଥିଲା ଏହି ଶ୍ରେଣୀ ବିଭାଗ। ସମାଜର ଶୀର୍ଷରେ ଥିଲେ ସମ୍ଭ୍ରାନ୍ତ, ଯେଉଁମାନଙ୍କୁ କ'ଣ କୁହାଯାଉଥିଲା? ମନେ ରଖିଥାଅ, ପିପିଲ୍ଟିନ୍ କୁହାଯାଉଥିଲା। ପିପିଲିସ୍ ବା ସମ୍ଭ୍ରାନ୍ତମାନଙ୍କର ଦାୟାଦ ହେବା ସହଜ ଥିଲା, କାରଣ ପ୍ରଥମରୁ ଏମାନେ ଶିକ୍ଷା ଲାଭ କରି ପାରଦର୍ଶିତା ଅର୍ଜନ କରୁଥିଲେ। ସେମାନେ ପୁରୋହିତ ତଥା ରାଜାଙ୍କର ସୈନ୍ୟାଧିକାରୀ ରୂପେ କାର୍ଯ୍ୟ କରୁଥିଲେ। ସମାଜର ଦ୍ୱିତୀୟ ଭାଗରେ ଥିଲେ କେଉଁମାନେ? ମାସେହ୍ୱାଲ୍ଟିନ୍ ବା କୃଷକମାନେ ଥିଲେ ଦ୍ୱିତୀୟ ଶ୍ରେଣୀରେ। ଏହା ପରେ ପରେ ରହିଥିଲେ ଯୋଦ୍ଧା, କାରିଗର ଏବଂ ବଣିକମାନେ ତୃତୀୟ ଶ୍ରେଣୀରେ। ଶେଷରେ ଥିଲେ ଦାସମାନେ। ଦାସମାନେ ମଧ୍ୟ ଆଜଟେକ୍ ସମାଜର ଏକ ବିଶେଷ ଅଂଶ ରୂପେ ପରିଗଣିତ ହେଉଥିଲେ। ଦାସମାନେ ସେତେବେଳେ ସ୍ୱାଧୀନ ହୋଇ ପାରୁଥିଲେ, ଯେତେବେଳେ ତାଙ୍କର ପୁତ୍ର ବା କନ୍ୟା ନିଜ ମୁନିବଙ୍କ କନ୍ୟା ପୁତ୍ରଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେଉଥିଲେ। ଭ୍ରାମ୍ୟମାଣ ବଣିକମାନେ ଥିଲେ ସମାଜର ଏକ ଅଂଶ ବିଶେଷ, ଯେଉଁମାନେ କି ବାଣିଜ୍ୟ ପାଇଁ ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲେ। ସେମାନଙ୍କର ସଂଖ୍ୟା ସମାଜରେ ନ୍ୟୁନ ଥିଲା। ଏବେ ଦେଖିବା ଇନକା ସଭ୍ୟତାର ବିବାହ। ତ କ୍ୱେଶ୍ଚନରେ ସମାଜ ବି ପଡ଼ିପାରେ କିମ୍ବା ବିବାହ, ଯେଉଁଟା ପଡ଼ୁ। ଇନକା ସମାଜ ଥିଲା ଅନେକ ଆଦିବାସୀ ସମ୍ପ୍ରଦାୟର ସମାହାର। ସେମାନେ ଜନଗଣନାର ତଥ୍ୟକୁ ସାଇତି ରଖିବାରେ ଧୁରନ୍ଧର ଥିଲେ। ଅବଶ୍ୟ ସ୍ପେନୀୟମାନେ ଆକ୍ରମଣ କରି ଏହି ତଥ୍ୟ ସବୁକୁ ନଷ୍ଟ କରିଦେଇଥିଲେ। ଇନକା ରମଣୀମାନେ 16 ବର୍ଷରେ ବିବାହ କରୁଥିଲେ, 16 ବର୍ଷରେ ବିବାହ କରୁଥିଲେ। ଅପରପକ୍ଷରେ ଇନକାର ଯୁବକମାନେ କେତେ ବର୍ଷ ନ ପୂରିଲେ ବିବାହ କରିବେ ନାହିଁ? 20 ବର୍ଷ ନ ପୂରିଲେ ବିବାହ କରିବେ ନାହିଁ ବୋଲି ନିୟମ ରହିଥିଲା। ସାଧାରଣ ବର୍ଗର ଲୋକମାନେ ଗୋଟିଏ ନାରୀ ବିବାହ କରିବା ପାଇଁ ଅନୁମତି ପାଇଥିବା ସ୍ଥଳେ ସମ୍ଭ୍ରାନ୍ତମାନେ ବହୁ ବିବାହ କରିପାରୁଥିଲେ, ମନେ ରଖିଥାଅ। ପରୀକ୍ଷାମୂଳକ ବିବାହ ଥିଲା ଇନକା ସମାଜର ଏକ ଅଭିନବ ପ୍ରଥା। ପୁରୁଷ ଓ ନାରୀ କିଛି ବର୍ଷ ପାଇଁ ବିବାହିତ ଜୀବନଯାପନ କରିବାକୁ ଏଥିରେ ରାଜି ହେଉଥିଲେ। ଏଟା ଲିଭ୍ ଇନ୍ ରିଲେସନସିପ୍ ଯଦି ବର୍ତ୍ତମାନରେ ଦେଖିବା। ସେତିକି ବର୍ଷ ପୂରଣ ହେଲେ ସ୍ତ୍ରୀ ବା ବାପ ଘରକୁ ଯାଇପାରୁଥିଲେ। ତେଣୁ ଇନକା ସମାଜରେ ବିବାହ ଥିଲା ଏକ ଅର୍ଥନୈତିକ ଚୁକ୍ତି। ସମାଜରେ ନାରୀ ରୋଷେଇ ପାଇଁ ଜାଳ ସଂଗ୍ରହ କରିବା, ଜାଳେଣି, ପିଲା ଏବଂ ପଶୁମାନଙ୍କ ଉପରେ ଧ୍ୟାନ ରଖିବା ଆଦି କାର୍ଯ୍ୟ କରୁଥିଲେ। ତେଣୁ ସମାଜରେ ସେମାନଙ୍କର ସ୍ଥାନ ନ୍ୟୁନ ଥିଲା ନାରୀର। ଦେଖିବା ଇନକା ସଭ୍ୟତାର ଧର୍ମ। ଇନକା ଧର୍ମ ଧାରଣାରେ ଭିରାକୋଚା ଥିଲେ ସୃଷ୍ଟିକର୍ତ୍ତା। ମନେ ରଖିଥାଅ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ଭିରାକୋଚା ଥିଲେ ସୃଷ୍ଟିକର୍ତ୍ତା, ଯିଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସେମାନେ ଆହୁରି ଅନେକ ଦେବତାଙ୍କୁ ପୂଜା କରୁଥିଲେ। ସେମାନଙ୍କ ମଧ୍ୟରୁ ଆପୁ ଇଲ୍ଲାପୁ ବର୍ଷାର ଦେବତା, ଆୟାରକାଚି ଭୂମିକମ୍ପର ଦେବତା, ଇଲ୍ଲାଦୁ ବଜ୍ରର ଦେବୀ, ଇନ୍ତି ସୂର୍ଯ୍ୟ ଦେବତା, ମାମା ଓକଲୋ ଜ୍ଞାନର ଦେବତା, ପଚାମାମା ପୃଥିବୀ ଦେବୀ, କ୍ୱାଚାମାମା ସମୁଦ୍ର ଦେବତା ଆଦି ଅନ୍ୟତମ। ଏ ଯେଉଁ ଅକ୍ୱାର୍ଡ ନାମ ନେମ୍ ମାନେ ରହିଛି, ଟିକେ ମନେ ରଖିବାକୁ ପଡ଼ିବ। ସେମାନେ ମଧ୍ୟ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ମୃତ୍ୟୁ ଅନ୍ୟ ପୃଥିବୀକୁ ଏକ ରାସ୍ତା ବୋଲି ସେମାନଙ୍କର ଧାରଣା ଥିଲା। ଏହି ରାସ୍ତା ଥିଲା ଏକାନ୍ତ ଅନ୍ଧାର ଏବଂ ଏହାକୁ ପାରି ହେବା ପାଇଁ ଏକ କଳା କୁକୁରର ଆବଶ୍ୟକତା ରହିଅଛି ବୋଲି ସେମାନଙ୍କର ପୁରାଣ ବର୍ଣ୍ଣନା କରିଥାଏ। ଏଥିରୁ ପ୍ରମାଣିତ ହୋଇଥାଏ ଯେ ସେମାନେ ମୃତ୍ୟୁ ପରେ ଜୀବନର ସମ୍ପର୍କରେ ପରିଚିତ ଥିଲେ। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, ଇନକା ସଭ୍ୟତାର ଯୁଦ୍ଧ ସରଞ୍ଜାମ। ଇନକା ସଭ୍ୟତାର ଅଧିବାସୀମାନେ ବିଭିନ୍ନ ପ୍ରକାରର ଯୁଦ୍ଧ ସରଞ୍ଜାମ ମାନ ପ୍ରସ୍ତୁତ କରୁଥିଲେ। ସେମାନେ ଲୁହାର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁନଥିଲେ। ସେମାନଙ୍କର ଶିରସ୍ତ୍ରାଣ ଗୁଡ଼ିକ କାଠ, ତମ୍ବା, ବ୍ରୋଞ୍ଜ, ପଶୁ ଚମଡ଼ା ଆଦିରେ ନିର୍ମିତ ହେଉଥିଲା। ସେମାନେ ବ୍ରୋଞ୍ଜ ବା ଅସ୍ଥି ଲାଗିଥିବା ବର୍ଚ୍ଛା, ପଥରର ଗଦା, ପଥର ବା ତମ୍ବାର ଅସ୍ତ୍ରଶସ୍ତ୍ର ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରୁଥିଲେ। ରାସ୍ତା ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ଗୃହମାନ ନିର୍ମାଣ କରାଯାଇଥିଲା। ସୈନ୍ୟମାନେ ଯୁଦ୍ଧକ୍ଷେତ୍ରରେ ଯିବାବେଳେ ଏହି ସ୍ଥାନଗୁଡ଼ିକରେ ଅବସ୍ଥାନ କରୁଥିଲେ। ଅତଏବ ଇନକା ସଭ୍ୟତାର ଯୁଦ୍ଧ ସରଞ୍ଜାମ ପ୍ରସ୍ତୁତ କରିବା କ୍ଷେତ୍ରରେ ଇନକା ଅଧିକାରୀମାନେ ପାରଦର୍ଶିତା ଲାଭ କରିଥିଲେ। ତ ଏଇଟା ଥିଲା ଇନକା ସଭ୍ୟତାର 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ଲଙ୍ଗ୍ ରହିଛି, ଯାହାକି ମୁଁ ଟୁ ଦୁଇଟି ପାର୍ଟରେ ଡିସ୍କସନ୍ କରିଛି। ଦୁଇଟି ପାର୍ଟରେ, ପାର୍ଟ 1 ଦେଖିଲେ ତୁମେମାନେ ଏଇଟା ବୁଝିପାରିବ। ତେଣୁ ପାର୍ଟ 1ଟି ପ୍ରଥମେ ଦେଖିନିଅ। ଭିଡ଼ିଓ ଭଲ ଲାଗିଥିଲେ, ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବାକୁ ଭୁଲିବ ନାହିଁ। Thank you.